ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଉପରେ କ'ଣ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି ଯୋଉଟାକି ସାରା ଓଡ଼ିଶାରେ ଏକ ଚହଳ ପକେଇଛି? ବାଇକ୍ ଆମ୍ବୁଲାନ୍ସ କିମ୍ବା ଆଉ କୋଉଠି ଗୋଟେ ମାନେ ଗୁରୁତର ଶିଶୁ ଅଛି ତାକୁ ମଧ୍ୟ ଆମେ ଏଇ ବାଇକ୍ ଆମ୍ବୁଲାନ୍ସ ଦ୍ୱାରା ଆମେ କୌଣସି ଗୋଟେ ହସ୍ପିଟାଲକୁ କି ସବ୍ ସେଣ୍ଟରକୁ ଆଣିପାରୁଛୁ ଆଉ ସେଥିରେ ତାର ଚିକିତ୍ସା ହେଇପାରୁଛି। ଖୁସି ଅଛନ୍ ଆଜ୍ଞା, ଏଟା ଯେଉଁ ସରକାର କରିଛି ସୁବିଧା ଏଥିଲାଗି ପୁରା ଖୁସି ଅଛନ୍ତି। ଖୁସି ଅଛନ୍, ଗାଡ଼ି ପଞ୍ଚେ କରି ନେଇ ଯାଉଛନ୍, ବଲ୍ ହେଉଛନ୍। ବେଶୀ ଗଲଗଲା ହଉଥିଲା ଆଜ୍ଞା, ମରିଯାଉଥିଲେ, ମା ମରୁଥିଲା, ଛୁଆ ମରୁଥିଲା। ଏବେ ଗାଡ଼ି ବାହାରିବା ବେଳକୁ ବଢ଼ିଆ ଲୋକେ ବଢ଼ିଆ ସୁବିଧା କରୁଛେ। ର ଆମର ଯେଉଁ ଇନଷ୍ଟିଚ୍ୟୁସନାଲ ଡେଲିଭରି ହାର ବାସ୍ତବ ପ୍ରତିଶତ ଥିଲା, ତାକୁ ଉଦ୍ଦେଶ୍ୟ କରିକି ଆମେ ଲକ୍ଷ୍ୟ ରଖିଛୁ ଏ ବର୍ଷ ଶେଷ ସୁଦ୍ଧା ଆମେ 90% କେମିତି ପହଞ୍ଚିବୁ। ସେଥିପାଇଁ ଜିଲ୍ଲା ସ୍ତରରେ କଲେକ୍ଟର ମହୋଦୟଙ୍କର ନିର୍ଦ୍ଦେଶରେ ଆମେ ବହୁତ ଗୁଡ଼ାଏ ପଦକ୍ଷେପ ନେଇଛୁ। ଡେଲିଭରି ବଢ଼େଇବା ପାଇଁ ଆମେ ବହୁତ କିଛି ପଦକ୍ଷେପ ନେଇଛୁ, ତା ଭିତରେ ଗୋଟେ କହିଲି ବାଇକ୍ ଆମ୍ବୁଲାନ୍ସ, ତା ବାଦେ ବି ଆମେ ହ୍ୟୁମାନ୍ ରିସୋର୍ସ ବଢ଼େଇବା ପାଇଁ ଚେଷ୍ଟା କରୁଛୁ। ଜିଲ୍ଲା ପ୍ରଶାସନଙ୍କର ଉଦ୍ୟମରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, CDMO ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଆରମ୍ଭ କରିଛୁ ଏଇ ବାଇକ୍ ଆମ୍ବୁଲାନ୍ସ ସେବା, ଯାହା ମାଧ୍ୟମରେ କି ଲୋକ ସୁରୁଖୁରୁରେ ନିୟରେଷ୍ଟ ଡେଲିଭରି ପଏଣ୍ଟକୁ ଆସିପାରୁଛନ୍ତି। ଦେଖୁଛୁ ମାତୃ ଏବଂ ଶିଶୁ ମୃତ୍ୟୁ ହାରଟା ବହୁତ ଅଧିକ ଅଛି, ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ହେଉଛି ସେହି ଗାଁ ଗୁଡ଼ିକର ଯେଉଁ ରହିଥିବା ମା ମାନଙ୍କୁ ଏବଂ ଶିଶୁମାନଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସାର୍, ଏଇଟା ପ୍ରଥମ ଥର ପାଇଁ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଚାଲୁଛି, କେତେ ଜଣ ଜାଣିଛନ୍ତି ଏଇଟା ପ୍ରଥମ ଥର ପାଇଁ ଚାଲୁଛି? ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଚାଲୁଛି ବୋଲି ସମସ୍ତେ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି, କିଛି ଡେଭଲପ୍ କରୁଛି, ବହୁତ ଡେଭଲପ୍ କରୁଛି। ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ଅନୁଭବ କରୁଛନ୍ତି ଯେ କଳାହାଣ୍ଡି ଆଉ ପଛୁଆ। ଥ୍ୟାଙ୍କ ୟୁ।